ଜାତି ଧର୍ମ ନିରପେକ୍ଷ ତାର ଧ୍ୱଜାକୁ ଧରି ଲଢିବାରେ ଆସ ନଯିବା ଡରି ଦେଶର ବାସ୍ତବ ବିକାଶ ପାଇଁ ଦରକାର ଆଜାଦ ହିନ୍ଦ ସରକାର। ନେତାଜୀଙ୍କ ବିନା ଗତି ଆଉ ନାହିଁ, ତାଙ୍କ ପଥେ ଆସ ଚାଲିବା ଭାଇ। ଶୋଷଣ କୋଷଣ ବିରୁଦ୍ଧରେ ଦେଶବାସୀ ଏକ ହୁଅ। ଛାତ୍ରକୁ ଶିକ୍ଷା ଓ ଶିକ୍ଷା ଶେଷରେ କର୍ମ ନିଯୁକ୍ତି ଦାବିରେ ଏକ ହୁଅ। ଦୂରାବସ୍ଥାରୁ ଦେଶର ମୁକ୍ତି ପାଇଁ ନେତାଜୀଙ୍କ ବିଚାରର ବିକଳ୍ପ ନାହିଁ। ଇନକଲାବ ଜିନ୍ଦାବାଦ, ହରୱାଡ ବ୍ଲକ ଜିନ୍ଦାବାଦ, ନେତାଜୀ ସୁଭାଷ ଜିନ୍ଦାବାଦ। ଅଦ୍ୱିତୀୟ ଯୋଦ୍ଧା ନେତାଜୀ ବୀର, ତାଙ୍କ ପତେ ଭାଇ ହୁଆ ଗୁସାର। ବିକଳ୍ପ ବିପ୍ଳବ।